କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଛତିକୁଡ଼ାର ତ୍ରିନାଥ ଗୌଡ଼ ନାତୁଣୀ ଓ ଝିଅ ପ୍ରମିଳା ଗୌଡ଼ଙ୍କୁ ତାଙ୍କ ପୁଅ ବୋହୂ ଆରତୀ ଗୌଡ଼ ଅପହରଣ କରି ନେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ତ୍ରିନାଥ ଶାନ୍ତପୁର ଗାଁର ଏକ ହୋଟେଲ ବ୍ୟବସାୟ କରନ୍ତି। ସୂଚନା ଅନୁଯାୟୀ 6 ବର୍ଷ ପୂର୍ବେ ତ୍ରିନାଥଙ୍କ ପୁଅଙ୍କ ଦେହାନ୍ତ ହୋଇଥିଲା। ପୁଅର ଦଶାହ କାର୍ଯ୍ୟ ପରେ ତାଙ୍କ ପୁଅ ବୋହୂ 7 ବର୍ଷୀୟ ନାତିଙ୍କୁ ଧରି କିଲବେଡ଼ାରେ ଥିବା ତାଙ୍କ ପୈତୃକ ଘରକୁ ଚାଲିଯାଇଥିଲେ। ପ୍ରତିଦିନ ଭଳି ଗତ ଶନିବାର ଦିନ ମଧ୍ୟ ତ୍ରିନାଥ ହୋଟେଲ ଯାଇଥିବା ବେଳେ ତାଙ୍କ ବୋହୂ ଆରତୀ ଦୀର୍ଘ 6 ବର୍ଷ ପରେ ତାଙ୍କ ଘରକୁ କେହି ନଥିବା ବେଳେ ଆସି 13 ବର୍ଷୀୟ ନାତୁଣୀ ଓ ଝିଅ ପ୍ରମିଳା ଗୌଡ଼ଙ୍କୁ ଅପହରଣ କରି ନେଇଯାଇଥିବା ନେଇ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତ୍ରିନାଥ। ତେବେ ନିଖୋଜ ଥିବା ନାବାଳିକା ପ୍ରମିଳା ଓ ଆରତୀଙ୍କୁ କଳାହାଣ୍ଡି ପୋଲିସ ଠାବ କରିବା ପରେ ହିଁ ନିଖୋଜ ଘଟଣାର ରହସ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସେ ମୋର ପୁଅ ତ ଖରାପ ହେଇଗଲା ଆଜ୍ଞା, 6 ବର୍ଷ ହେଲା। ସେ ଝିଅ ଥିଲା ଆମ ପୁଅ ପାଖରେ 5 ବର୍ଷ ପତେ ଥିଲା। ପୁଅ ଖରାପ ହେଇଗଲା ପରେ ଆଜ୍ଞା ମୋର ପୁଅର ଯେତେବେଳେ ଦଶା ସରିଗଲା ସେତେବେଳେ ଆଜ୍ଞା ମୁଁ ତାକୁ କହିଲି ବାପା ତୁଇ ରହ। ସେ ବୋଇଲେ ଆଜ୍ଞା ମୁଁ ଇମିଡ଼ିଏଟଲି ମୁଁ ଘରକେ ମୁଁ ପଳେଇବି, ତମ ଘରେ ନାଇଁ ରୁହେ ବୋଲି ସେ ମୋତେ କହିଲା ଆଜ୍ଞା। ତାପରେ ସେ ମିଟିଂ ବି ବସେଇଛି ଆଜ୍ଞା। ତାପରେ ଆଜ୍ଞା ଏଇଟା ସେ ମୋର ଝିଅ ମୁଁ ଆଜ୍ଞା ଛାଡ଼ି ଦେଇକି ନା ଆଜ୍ଞା ମୁଁ ସାତପୁର ଗ୍ରାମରେ ମୁଇଁ ହୋଟେଲ ଧନ୍ଦା ଗୋଟେ କରି ଆଜ୍ଞା ମୋର କୁଟୁମ୍ବକେ ମୁଇଁ ପୋଷୁଥିଲି ଆଜ୍ଞା। ତାପରେ ସେ ଝିଅ ଗୋଟେ ମୋ ନାତୁଣୀ ଦାମୁନି ଆଜ୍ଞା, ସେ ଦୁଇ ଜଣଙ୍କୁ ମୁଁ ଘରେ ଛାଡ଼ି ଦେଇଥିଲି। ତାପରେ ଆଜ୍ଞା ସେ ବହଟା 6 ବର୍ଷ ପରେ ଏଇ ମଝିରେ ଆଜ୍ଞା ଫୋନ୍ ଫାନ୍ କରିକରି ମୋ ଘରକେ ଆଜ୍ଞା ସେ ଆସିଥିଲା ଛତିକୁଡ଼ା ଛକ୍କେ। ତାପରେ ଆଜ୍ଞା ମୋତେ ଗାଁ ଲୋକ କହିଲେ ବାବୁ ତୋ ଘରକେ ସେ ଝିଅଟା ଆସି ସେ ତୋର ବୋହ ଆସିଛି ଆଉ ସେ ଝିଅ ସାଙ୍ଗରେ କାଣା କଥାବାର୍ତ୍ତା କରୁଛି ବୋଲି ଆଜ୍ଞା ମୋତେ ଗାଁ ଲୋକ କହିଲେ। ମୁଁ ଆସିଲା ପରେ ଆଜ୍ଞା ମୋ ଝିଅକୁ ଧରିକିନା ଆଜ୍ଞା ସେ ଚିପନିଟ୍ କରିକି ସେ ଧରି ପଳେଇ ଯାଇଛି ଆଜ୍ଞା। ତାପରେ ଆଜ୍ଞା ମୁଁ ଥାନାକେ ଆସିକିନା ମୁଁ ଆଜ୍ଞା ରିପୋର୍ଟ ଦେଇଛି ଆଜ୍ଞା କି ଆଜ୍ଞା ମୋତେ ତୁରନ୍ତ ଖୋଜିକିନା ଆଜ୍ଞା ମୋତେ କୁଆଡ଼େ ମୋତେ ମୋ ପାଖକୁ ଆଜ୍ଞା ଟିକେ ପହଞ୍ଚେଇ ଦିଅନ୍ତୁ। ଧର୍ମଗଡ଼ରୁ ଦୀପ୍ତି ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମ୍ୟାବ ଟିଭି।